ନମସ୍କାର। ମୋ କବିତା ମା ବାପା ସ୍ତ୍ରୀ ସ୍ୱାମୀ। ଜଣେ ରବିବାର ଦ୍ୱିପ୍ରହରର ଉଷୁନା ଭାତ ଓ ମଟନର ଝୋଳ, ଜଣେ ସୋମବାର ସଂକ୍ରାନ୍ତିର ବାଡ଼ିଆ ଡାଲମା ଆଉ ଗୁଆଘିଅ ଅନ୍ନ, ଜଣେ ଭୌତିକ ବୋଧର ତାମସିକ ଖୁସି, ଜଣେ ଆଧ୍ୟାତ୍ମିକତାର ସାତ୍ତ୍ୱିକ ଆନନ୍ଦ, ଜଣେ ବିବେକ ହେଲେ ଜଣେ ମନ, ଜଣେ କର୍ମ ହେଲେ ଜଣେ ସ୍ୱପ୍ନ, ଜଣେ ଅନ୍ୟ ଭାଗର ପାପ କରେ, ଜଣେ ଅନ୍ୟ ପାଇଁ ପୁଣ୍ୟ ଅର୍ଜେ, ଜଣେ କେବଳ ବର୍ତ୍ତମାନକୁ ଖର୍ଚ୍ଚେ, ଜଣେ ଅତୀତରୁ ଶିଖି ଭବିଷ୍ୟତ ପାଇଁ ସଞ୍ଚେ, ଜଣେ କୃଷ୍ଣଙ୍କ ପରି ବାଟ ଦେଖାଏ, ଜଣେ ରାମଙ୍କ ପରି ବାଟ କଢ଼ାଏ, ଜଣେ ସମର୍ପଣର ମୀରା ହେଲେ, ଜଣେ ଆକର୍ଷଣରେ ରାଧା, ଜଣେ ଗନ୍ତବ୍ୟର ସକାଳ ହେଲେ, ଜଣେ ଆବର୍ତ୍ତନର ସନ୍ଧ୍ୟା, ଜଣେ ରାଜପଥର ଧଳା ରେଖା, ଜଣେ ଗୁରୁବାର ଘରେ ଧଳା ଚିତା, ଜଣେ ତାଳୁ, ଜଣେ ତଳିପା, ଜଣେ ଦୀପ, ଜଣେ ସଳିତା, ଜଣେ ଦୁଃଖ ସହିଯାଏ, ଜଣେ ଦୁଃଖରେ ହସିଯାଏ, ଜଣେ ରସୁଣ କୁଟା ଗରମ ସୋରିଷ ତେଲ ହେଲେ, ଜଣେ କ୍ରୋସିନ୍ ଆଉ ପାରାସିଟାମଲ, ଜଣେ ପରିବାର, ଜଣେ ରୋଜଗାର, ଜଣେ ବ୍ୟବହାର, ଜଣେ ସୁବିଚାର, ଜଣେ ଭିକ୍ଷୁ, ଜଣେ ଦାନ, ଜଣେ ପରିଚୟ, ଜଣେ ସମ୍ମାନ, ଜଣେ ମୁଣ୍ଡ ଗୁଞ୍ଜି ଶୋଇବାର କୋଳଟିଏ ହେଲେ, ଜଣେ ଭରସାର କାନ୍ଧଟିଏ ହୁଏ, ଜଣେ ସ୍ୱତନ୍ତ୍ରତାର ନଦୀଟିଏ ହେଲେ, ଜଣେ ଆୟତର ବନ୍ଧଟିଏ ହୁଏ, ଜଣେ କଡ଼ା, ଜଣେ କୋହଳ, ଜଣେ ଶାନ୍ତ, ଜଣେ ଚହଳ, ଜଣେ ଊଣା, ଜଣେ ଅଧିକ, ଦୁହେଁ ଛାଇ, ଦୁହେଁ ପଥିକ, ଜଣେ ଶକ୍ତିମାନ ଶିବ, ଜଣେ ଶିବମୟୀ ଶକ୍ତି, ଦୁହେଁ ଦୁହିଁଙ୍କ ଠାରୁ ଭିନ୍ନ ଭିନ୍ନ, ଦୁହେଁ ଦୁହିଁଙ୍କ ପାଇଁ ଦୈବୀୟ ପ୍ରାପ୍ତି, ଜଣେ ନାରୀ, ଜଣେ ଈଶ୍ୱର, ଦୁହେଁ ଅଧା, ଦୁହେଁ ଅର୍ଦ୍ଧନାରୀଶ୍ୱର।